ବିରୋଧ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବାଲିଗୁଡ଼ା ଥାନା ସମ୍ମୁଖରେ ମହିଳାମାନେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ। ଦିନକୁ ଦିନ ଗ୍ରାମାଞ୍ଚଳରେ ମଦ ବିରୋଧୀ ଆନ୍ଦୋଳନ କରାଯାଉଛି, ଯେହେତୁ ଗ୍ରାମାଞ୍ଚଳରେ ମଦ ପିଇ ଜୀବନ ମଧ୍ୟ ଯାଉଛି। ଆମେ ସିଧାସଳଖ ଅଛୁ ବାଲିଗୁଡ଼ା ଥାନା ପାଖରେ, ଯେଉଁ କୁଟିକିଆ ଅଞ୍ଚଳ ରହୁଛି, ଗ୍ରାମାଞ୍ଚଳର କୁଟିକିଆ ଅଞ୍ଚଳ ରହୁଛି। ସେଇ କୁଟିକିଆ ଅଞ୍ଚଳର ଶତାଧିକ ମହିଳା ଆସିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ଆସିଛନ୍ତି, ଯେହେତୁ ତଳ ଦିନରେ ସେମାନେ ମଦ ବିରୋଧୀ ପାଇଁ ଆନ୍ଦୋଳନ କରିଥିଲେ ଏବଂ କିଛି ଯେଉଁ ଫାଶ ରହିଥିଲା ଏବଂ ଦେଶୀ ମଦକୁ ଭାଙ୍ଗିଥିଲେ, ଯାହାରି ଫଳରେ ତାଙ୍କ ବିରୋଧୀ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଯାହା ଦେଖିବାକୁ ପାଉଛି, ମୁଁ ସିଧାସଳଖ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି। ତ ମହିଳାମାନେ, ଶତାଧିକ ମହିଳା ଅଛନ୍ତି ଏବଂ ମହିଳାମାନେ ଆସିଛନ୍ତି ଆଜି ଥାନାରେ ବିରୋଧ କରିବେ, ଯେହେତୁ ଯେଉଁ ଅଲଗା ଯେଉଁ ମଦ ରାନ୍ଧୁଛନ୍ତି ସେମାନେ ତାଙ୍କ ନାଁରେ ଉଲ୍ଟା କେସ୍ ବି ଦେଇଛନ୍ତି। ଏମାନେ ମଦ ବିରୋଧୀ ପାଇଁ ଆସିଥିବା ସମୟରେ ତାଙ୍କର ଉଲ୍ଟା କେସ୍ ବି ହେଉଛି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଗ୍ରାମବାସୀ ଅଛନ୍ତି, କାହିଁକି ସେମାନେ ଆସିଛନ୍ତି ଥାନାକୁ ଏବଂ କ'ଣ ସବୁ ସମସ୍ୟା ରହୁଛି। ବିଶେଷ କରି ଆଜି ମଧ୍ୟ ଯାହା ଶୁଣିବାକୁ ମିଳିଛି, ଏକ ମୌଲି ମଦ ପିଇ ମୃତ୍ୟୁ ମଧ୍ୟ ଘଟିଛି। ତ ଆମେ ସିଧାସଳଖ ତାଙ୍କ ଠାରୁ ମତାମତ ଦେବା। କ'ଣ କହିବେ, ଆପଣଙ୍କ ନାଁ କ'ଣ? ମୋ ନାଁ ହେଉଛି ବେନାର ସିଂ ବେହେରା। ଆଜ୍ଞା। କୁଟିକିଆ। ଆଜ୍ଞା। ଆମେ 2020 ମସିହା ଠାରୁ ମଦ ବିରୋଧୀ କରୁଛୁ। ମୌଳି ମଦ ଲୋକଙ୍କୁ ନାହିଁ ତ ମଦକୁ ଆମେ ବିରୋଧୀ କରୁଛୁ, କିନ୍ତୁ ବାରମ୍ବାର ମନା କଲେ ବି ସେମାନେ ଆମ କଥା ବିଲକୁଲ ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ଆଉ ଆମେ ଥାନାରେ ଅଭିଯୋଗ କଲେ ବି ଆମ ଅଫିସରମାନେ ବି ଆମ କଥାକୁ ମାନୁନାହାନ୍ତି। ଏହି ପରିସ୍ଥିତିରେ ଗତ 14/7/2022 ଦିନ ଜଣେ ମରିଗଲା ଏମିତି ମଦ ପିଇକି, ଆଉ 3/8/2022ରେ ଜଣେ ମରିଗଲା ଏମିତି ମଦ ପିଇକି, ଆଉ ଆଜି ବା 3/9/2022 ଦିନ ଗାଁରେ କୁଟିକିଆରେ ମଦ ପିଇକି ମରିଛି। ଏହି ପ୍ରକାର ସମସ୍ୟା ହେଉଛି। ଆଜି ଶତାଧିକ ମହିଳା ଆସିଛନ୍ତି, କ'ଣ ରହିଛି ଆଭିମୁଖ୍ୟ? କ'ଣ ରହିଛି ଆଭିମୁଖ୍ୟ? ହେଉଛି ଆମକୁ ସେମାନେ ଓଲଟା କେସ୍ କରିଛନ୍ତି, ମାନେ ଗାଁର ବାସିନ୍ଦା କରିଛନ୍ତି, ଦୋକାନ ବଜାର ବନ୍ଦ କରୁଛନ୍ତି, ଆମକୁ ପାଣି ରାସ୍ତା ମନା କରୁଛନ୍ତି ବୋଲି ତୁଚ୍ଛାର ଉଲ୍ଟା ଆମକୁ କେସ୍ ଦେଇଛନ୍ତି ସେମାନେ। ତେଣୁକରି ଆମେ ବିଚାର ହେବା ପାଇଁ ଆଜି ଆମେ ଆଉ ଜଣେ ବି ଅଛନ୍ତି, କ'ଣ କହିବେ? ଯେଉଁଭଳି ଭାବରେ ଯେଉଁମାନେ ମଦକୁ ବିରୋଧ କରୁଛନ୍ତି ତାଙ୍କ ନାଁରେ ପାଲଟା କେସ୍ ମଧ୍ୟ ଦିଆଯାଉଛି, ଏହା ପ୍ରତି ପ୍ରଶାସନ ସଜାଗ ହେବା ଦରକାର ଅଛି। କ'ଣ ରହିବ ମତ ଆପଣଙ୍କ? ଦେଖନ୍ତୁ, ଆମର କୁଟିକା ପଞ୍ଚାୟତରେ ବହୁତ ଦୀର୍ଘ ଦିନ ହେଲା ମଦ ସମ୍ପୂର୍ଣ୍ଣ ଭାବେ ପଞ୍ଚାୟତରେ ମନା କରିବା ପାଇଁ ଆମର ମହିଳା ସଂଘ ଗ୍ରାମବାସୀମାନେ ପ୍ରୟାସ କରିଚାଲିଛନ୍ତି। ଏହା ସତ୍ତ୍ୱେ ବି ଗ୍ରାମର କେତେକ ଟାଉଟର ବା ଦଲାଲମାନେ ନାନାଦି ପ୍ରଲୋଭନ କରି ଅନ୍ୟ ଲୋକମାନଙ୍କୁ ଧରି ପୁନର୍ବାର ମଦ ବିକ୍ରି ଆରମ୍ଭ କରିଛନ୍ତି। ଏ କ୍ଷେତ୍ରରେ ନିରୀହ ଆଦିବାସୀ ସରଳ ଲୋକେ ବହୁତ ଜୀବନ ହାନି ଘଟିଲାଣି। ବର୍ତ୍ତମାନ 3 ମାସରେ 3 ଜଣଙ୍କର ଏଇ ମଦ ଖାଇ ମୃତ୍ୟୁ ହେଲାଣି। ଏହା ସତ୍ତ୍ୱେ ଯଦି ଗାଁ ବାଲା ଆମେ ମଦ ପାଇଁ ବାରଣ କରୁ, ଆମ ନାଁରେ ମିଥ୍ୟା ଅଭିଯୋଗ ଆଣି ଗାଁ ମନା, ପାଣି ମନା, ନିଆଁ ମନା ଏସବୁ ବାହାନା ଦେଖାଇ ଆମକୁ ଓଲଟା କେସ୍ ଦେଇଛନ୍ତି। ତେଣୁ ୟାର ପ୍ରତିବାଦରେ ଆମେ ସମସ୍ତେ ଆଜି ଅଭିଯୋଗ କରିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯେଉଁମାନେ ମଦକୁ ବିରୋଧ କରୁଛନ୍ତି ତାଙ୍କୁ ଗାଁ ମନା, ପାଣି ମନା, ନିଆଁ ମନା ବୋଲି କହି ସେମାନଙ୍କ ନାନା ମିଥ୍ୟା କେସ୍ ମଧ୍ୟ ଦେଉଛନ୍ତି। ଦେଖିପାରୁଥିବେ, ଏକ ବୃଦ୍ଧା ମଧ୍ୟ ବସିଛନ୍ତି, ସେ ବି ଆସିଛନ୍ତି ପ୍ରତିବାଦ କରିବା ପାଇଁ। ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବା ମାଉସୀ, ଏଇ ବୟସରେ ଆପଣ ଆଇଛନ୍ତି ଥାନାକୁ, କ'ଣ ରହିଛି, କ'ଣ କାହିଁକି ଆସିଛନ୍ତି? କାହିଁକି ଆସିଛୁ ଆଜ୍ଞା, ଆମର ଗାଁରେ ବେଶୀ ଗୁଡ଼ି ମଦ ରାନ୍ଧୁଛନ୍ତି। ଲୋକ ଚାଉଳ ରଖିଲେ ରହୁନାହାନ୍ତି, ଖୁରି ବାସନ ଗୋଟେ ରଖିଲେ ରହୁନାହାନ୍ତି। ସେଟାକୁ ସେ ଅଣ୍ଡ୍ରାମାନେ ନେଇକରି ମଦକୁ ବନ୍ଧା ଛନ୍ଦା କରି କରି ପକାଉଛନ୍ତି। ପିଲାକୁ ମା ପାଠ ପଢ଼ାଇ ପାରୁନାହିଁ, ସେଥିପାଇଁ ଆମେ ମୌଲି ମଦକୁ ମନା କରିବାକୁ ଆସିଛୁ ଆଜ୍ଞା। ଆଚ୍ଛା, ଆଜି ଥାନାକୁ କାହିଁକି ଆସିଛନ୍ତି, କ'ଣ ସବୁ ରହିଛି? ଥାନାକୁ କ'ଣ ପାଇଁ ଆସିଛୁ ଆଜ୍ଞା ବୋଲେ, ସେମାନେ ଆମେ ମଦକୁ ବିରୋଧ କଲୁ, ଆମେ ମଣିଷକୁ ବିରୋଧ କଲୁ ନାହିଁ। ସେମାନେ କହିଲେ ଯେ ଆମକୁ ବାଟ ମନା କଲେ, ପାଣି ଘାଟ ମନା କଲେ, ଦୋକାନ ବଜାର ମନା କଲେ ବୋଲି ଆମକୁ ଉଲ୍ଟା ଆସିକରି ଆଜ୍ଞା ଥାନାରେ କେସ୍ ଦେଲେ। ସେଥିପାଇଁ ଆମେ ମା ମାନେ ଆସିଛୁ ଥାନାରେ। ଆମେ ବି ସେ ପିଲାମାନଙ୍କୁ ସପୋର୍ଟ ଦେବୁ ବୋଲି ଆଜ୍ଞା ଆମେ ଆସିଛୁ। ନିଶ୍ଚୟ ଶୁଣିପାରୁଥିଲେ, ଯେଉଁଭଳି ଭାବରେ ଯେଉଁ ନାରୀ ସଂଘ ରହିଛନ୍ତି, ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସରକାରଙ୍କ ଯେଉଁ ଆଭିମୁଖ୍ୟ ରହିଛି, ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ଦେଶୀ ମଦକୁ ସେମାନେ ବନ୍ଦ କରୁଛନ୍ତି, କିନ୍ତୁ ଅନ୍ୟ ପାଖରେ ଯେଉଁ ବିପକ୍ଷମାନେ ରହିଛନ୍ତି ସେମାନେ ଉଲ୍ଟା ସେମାନଙ୍କ ନାଁରେ ପାଲଟା ଅଭିଯୋଗ କରୁଛନ୍ତି। ନିଆଁ ବନ୍ଦ, ପାଣି ବନ୍ଦ ବୋଲି ଗୋଟେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ବୋଲି ଗାଁ ଗ୍ରାମଟି ସାରା ଯେଉଁ କୁଟିକିଆ ପଞ୍ଚାୟତ ରହିଛି, ଏ କୁଟିକିଆ ପଞ୍ଚାୟତର ଶତାଧିକ ମହିଳା ଆଜି ଥାନାକୁ ଆସିଛନ୍ତି ଏବଂ ତାର ବିରୋଧର ଭାଷା ମଧ୍ୟ କରୁଛନ୍ତି। ବାଲିଗୁଡ଼ାରୁ ଚିତ୍ତରଞ୍ଜନ ନାୟକ, ଜି ମିଡ଼ିଆ।